आमे एठारे बहुत पुरातन जुगर रेडियो देखा पाइबा आसतु देखिए। तो देखु केते सुंदर सब रेडियो ये सब डेकोरेट सब बाजुचे बहुत लोक आसी देखा एबे भी এইଠିକି ଆସିକି 150 ଆହୁରି ମ୍ୟୁଜିୟମ୍ରେ ଅଛି 600 ତେଣୁ ଭଲ ଭଲ ରେଡ଼ିଓ ମ୍ୟୁଜିୟମ୍ରେ ଅଛି। ଭାରତୀୟ ଧରିକା କେତେ ପୁରାତନ ଯୁଗର ଏ ରେଡ଼ିଓ ଆପଣ ମାନେ କହିବେ ଆପଣଙ୍କ ପାଖରେ ଅଛି ନା ନାହିଁ ରେଡ଼ିଓ? ଟୋଟାଲି ଭୁଲି ଯାଇଥିଲି ଏବଂ ଅକ୍ଷପଟ୍ଟନାୟକ ପ୍ରଥମ ଲୋକ ଯେ ରେଡ଼ିଓଟା କ'ଣ କୁଆଡ଼େ ହଜିଗଲାଣି ଓଡ଼ିଶାରେ ଦେଖେଇଦେଲା ଲୋକମାନଙ୍କୁ। କେମିତି ଲୋକ ରେଡ଼ିଓର ବିଷୟରେ ଜାଣିବେ ସେଥିପାଇଁ ବଞ୍ଚେଇ ରଖିବା ପାଇଁ ସେଇଟା କରୁଛୁ। ରେଡ଼ିଓଟା Scan Steels Limited, पूर्ण करीची विश्वास।